ଭାରପ୍ରାପ୍ତ ଚିକିତ୍ସାଧିକାରୀଙ୍କ ବଦଳି ବାତିଲ କରିବା ନେଇ ପ୍ରତିବାଦ ପରେ ବଦଳି ବାତିଲ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡକ୍ଟର ସୁଭାଷିଷ ସାହୁଙ୍କ ବଦଳି ବାତିଲ କରିବା ନେଇ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ଜନସାଧାରଣ ମିଳିତ ଭାବେ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ପ୍ରତିବାଦ କରିଥିଲେ। ଡକ୍ଟର ସୁଭାଷିଷ ସାହୁ ଗତ 3 ବର୍ଷ ହେଲା ସୁଚାରୁ ରୂପେ ନିଜ ଦାୟିତ୍ୱ ତୁଲାଉଥିବା ବେଳେ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। ସେ 2020 ଠାରୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡେପୁଟେସନ ନେଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗଦାନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଚିଠି ନମ୍ବର 8557/26 ଅକ୍ଟୋବର 2023 ତାରିଖ ଦିନ ଡକ୍ଟର ସୁଭାଷିଷ ସାହୁଙ୍କୁ ଯଥାଶୀଘ୍ର ନିଜ ପୂର୍ବ ସ୍ଥାନରେ ଯୋଗଦାନ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ଉକ୍ତ ଖବର ପାଇବା ପରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ସମସ୍ତ କର୍ମଚାରୀ ଓ ଜନସାଧାରଣ ଡାକ୍ତରଙ୍କ ବଦଳି ବାତିଲ କରିବା ପାଇଁ ପ୍ରତିବାଦ କରିଥିଲେ। ବଦଳି ବାତିଲ ନହେଲେ ଆଗାମୀ ଦିନରେ ସ୍ୱାସ୍ଥ୍ୟ କର୍ମଚାରୀ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରିବା ପାଇଁ ସୂଚନା ଦେଇଥିଲେ। ଉକ୍ତ ଖବର ପାଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଅବଗତ କରାଇ ଡାକ୍ତରଙ୍କ ବଦଳି ବାତିଲ କରିବା ପାଇଁ ଚାପ ପକାଇଥିଲେ। ଏହାପରେ ମୁଖ୍ୟ ଚିକିତ୍ସାଧିକାରୀଙ୍କ ଉକ୍ତ ବଦଳି ଆଦେଶକୁ ବାତିଲ କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି। ଆଜି ଆମେ ଏକତ୍ରିତ ହେଇଛୁ ସବୁ ଆଶା ଭଉଣୀ ମାନେ ଆଉ ଆମର ମେଡିକାଲ ଷ୍ଟାଫ ଯେତକ ଅଛନ୍ତି ସମସ୍ତେ ଆମେ ଏକତ୍ରିତ ହେଇଛୁ। କାରଣ କ'ଣ ଯେ ସାର୍ଙ୍କୁ ଆମର ଏଇ ଯେଉଁ ବାର ଡକ୍ଟର ଇନଚାର୍ଜ ଯିଏ ଅଛନ୍ତି ସିଏ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସେ ସପୋର୍ଟିଂ କରୁଥିଲେ, ତ ଏବେ ବି କରିବେ ବୋଲି ଆମେ ଆଶା କରୁଛୁ। କାହିଁକି ନା ଆମେ ଆଜି ପର୍ଯ୍ୟନ୍ତ ଯେତିକି କୋଭିଡ଼ ଟାଇମ୍ରେ ଯେତିକି ଆମେ ସପୋର୍ଟିଂ ପାଉଥିଲୁ ସାର୍ଙ୍କଠୁ, ଆଉ ଯେତିକି ଆଶା ବି ମାନେ ଏତେ ବିଜି ଥିବେ ସାର୍, ଯେତେବେଳେ ବିଜି ଥିଲା ଟାଇମ୍ରେ ମଧ୍ୟ ସେ କ'ଣ କରିବେ, ଆଜି ସାର୍ ଆଜି ଆମର ଗୋଟେ ସିଗ୍ନେଚର୍ ଦରକାର ବୋଲି ବି ସେ ବିଜି ମାନେ ସମୟ କାଢ଼ିକି ଆମକୁ ସିଗ୍ନେଚର୍ ଗୋଟେ କରିବେ ଆଉ ହସିକି ଗୋଟେ ପଦ କଥା ହେବେ, ତ ଆମକୁ ବହୁତ ଇଏ ଲାଗୁଛି। ସପୋର୍ଟିଂ ପ୍ରତ୍ୟେକ କ୍ଷେତ୍ରର ସପୋର୍ଟିଂ ବି ଆଉ ଏସବୁ ଜିନିଷରେ ବି ଆମକୁ ସପୋର୍ଟିଂ କରୁଛନ୍ତି, ତ ଆମେ ସାର୍ଙ୍କୁ କେବେ ବି ଛାଡ଼ିବା ପାଇଁ ଆମେ ଇଚ୍ଛୁକ ନୁହଁ। ତ ଆମେ ଆଗାମୀ ଦିନରୁ ଯଦି କେହି ଟ୍ରାନ୍ସଫର୍ ପାଇଁ କହିବେ ତ ଆମେ କ'ଣ କରିବୁ, ହରତାଳ କରିବୁ ଆଉ କେହି ରାଜରାସ୍ତାକୁ ଓହ୍ଲାଇବୁ, କେହି ଦିଦି ବି ଆମର ମାନେ ଡେଲିଭରି ପାଇଁ ଆଣିବେନି କି ଅନ୍ୟ କୌଣସି କାମ ବି ଆମେ କରିପାରିବୁନି। ପ୍ରତିବାଦ କରୁଛନ୍ତି ଆପଣମାନେ କ'ଣ ପାଇଁ କରୁଛନ୍ତି? ଆମର ଡକ୍ଟର ସୁଭାଷିଷ ସାହୁ ସାର୍ ଯିଏ ଡେପୁଟେସନ୍ରେ ପାପଡ଼ାହାଣ୍ଡିରୁ ଡାବୁଗାଁ ପିଏସ୍ସିକୁ ଆସିଥିଲେ, ତାଙ୍କୁ CDMO ଆଜି ରିଲିଫ୍ କରିଦେଇଛନ୍ତି। ସେଥିପାଇଁ ଆମେ ସାହୁ ସାହୁଙ୍କୁ ଆମ ଡାବୁଗାଁ PSC ଦେହତୁ କି 12 ଡକ୍ଟର ଜାଗାରେ ଆଜି ଆମର 5 ଜଣ ଅଛନ୍ତି, ସେଥିପାଇଁ ଅନ୍ୟ ଜାଗାରୁ ଯେଉଁ ଅନ୍ୟ PSC ବି ଡେପୁଟେସନ୍ କରିକିରି ସେ ନିଅନ୍ତୁ ସିନା ଡକ୍ଟର, କିନ୍ତୁ ଆମେ ସୁଭାଷିଷ ସାର୍ଙ୍କୁ ଆମେ ଡାବୁଗାଁ PSC ରିଲିଫ୍ କରିବାକୁ ଦେବୁ ନାହିଁ। ଆଗାମୀ ଦିନରେ ଯଦି କରନ୍ତି ରିଲିଫ୍ ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ, ଆନ୍ଦୋଳନ କରିବୁ। ଆଚ୍ଛା, ଯେଉଁ ଡକ୍ଟର ସାର୍ଙ୍କୁ ଏବେ ବଦଳି କରାଯାଉଛି ବୋଲେ ରିଲିଫ୍ ନେଇଯାଉଛନ୍ତି CDM ସାର୍, ତ ତାଙ୍କର କ'ଣ ସେ ଡିଫଲ୍ଟ ଅଛି କି କାମରେ ଅବହେଳା କି କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର ଏଇ ଟାଇପ୍ର କ'ଣ ଅଛି କି? ନାହିଁ, ସାର୍ଙ୍କର ବହୁତ ବିହେଭିୟର୍ ଭଲ, ଲୋକାଲ ସିଏ, ଆଉ ଏଠି ବହୁତ କୋଭିଡ଼ ବେଳକୁ ବି ମ୍ୟାନେଜ୍ କରିଛନ୍ତି, ଦୀର୍ଘ 3 ବର୍ଷ ହେଲାଣି ରହିଛନ୍ତି ଏଠି ଡ୍ୟୁଟି କରୁଛନ୍ତି, ଆଉ ବହୁତ ଭଲ ସମସ୍ତ ଷ୍ଟାଫ୍ ସହିତ ଓ ପବ୍ଲିକ୍ ସହିତ ବି ତ ବହୁତ ତାଙ୍କର ଯେତେବେଳେ ମଧ୍ୟ ସେତେବେଳେ ସେବା ଯୋଗାଇ ଦେଉଛନ୍ତି। ଯଦି ଆପଣମାନେ ଯେଉଁ ପ୍ରତିବାଦ କରିବା ଆସି ଅଛନ୍ତି ଏଇଠି, ତ ଗଭର୍ଣ୍ଣମେଣ୍ଟ ଆପଣଙ୍କର ପ୍ରତିବାଦ କୌଣସି ସୁଫଳ ଯଦି ବାହାର କରିବେ ତ ଆପଣମାନେ କ'ଣ କରିବେ? ଆଗାମୀ ଦିନରେ ଆମେ ରାସ୍ତା ରୋକ କରିବୁ, ଡାବୁଗାଁ ଅଞ୍ଚଳକୁ PSC ଇଏ କରିଦେବୁ, ଅଚଳ କରିବୁ। ମେଡିକାଲରେ କ'ଣ ପାଇଁ ଏକତ୍ରିତ ହେଇକରି ପ୍ରତିବାଦ କରୁଛନ୍ତି ଆପଣମାନେ? କାହିଁକି ମାନେ ଆମର ଯେଉଁ ଇନଚାର୍ଜ ଅଛନ୍ତି ସୁଭାଷିଷ ସାହୁ, ସେ ସାର୍ଙ୍କୁ ସିଏ ମାନେ ଡେପୁଟେସନ୍ରେ ଏଠି ଆସିଥିଲେ, ପାପଡ଼ାହାଣ୍ଡିରୁ ଡାବୁଗାଁ ମେଡିକାଲକୁ ଡେପୁଟେସନ୍ରେ ଆସିଲେ, ଏତେ ବଡ଼ କୋଭିଡ଼ ଟାଇମ୍ରେ ମଧ୍ୟ ଏକୁଟିଆ ସାର୍ ସମ୍ଭାଳିଛନ୍ତି ମେଡିକାଲକୁ। ଆଜିକା ଡେଟ୍ରେ CDMO ସାର୍ ଆମର ଇନଚାର୍ଜକୁ ଏଠୁ ରିଲିଫ୍ କରିଦେଉଛନ୍ତି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଯେ ଆମର ଯେଉଁ ଇନଚାର୍ଜ କୋଭିଡ଼ ଟାଇମ୍ରେ ସବୁ ଦିଦିମାନଙ୍କୁ ସପୋର୍ଟ କଲେ, ମେଡିକାଲ ଷ୍ଟାଫ୍କୁ ସପୋର୍ଟ କଲେ, ଏଡ଼େ ବଡ଼ ମେଡିକାଲକୁ ସମ୍ଭାଳିଲେ, ସେ ସାର୍ ଆମର ଏଠି ରିଲିଫ୍ ହେବାକୁ ହେବ ନାହିଁ। ଆମେ ଚାହୁଁନୁ ସାର୍ ଏଠୁ ରିଲିଫ୍ ହେଇକି ଯାଆନ୍ତୁ ବୋଲି। ଯେତିକି ଷ୍ଟାଫ୍ ଦରକାର ଥିଲା ସେତିକି ଷ୍ଟାଫ୍ ଆଭେଲେବୁଲ୍ ଅଛନ୍ତି କି? ନାହାନ୍ତି ନାହାନ୍ତି, ସେତିକି ଷ୍ଟାଫ୍ ନାହାନ୍ତି, ନା ଷ୍ଟାଫ୍ ନର୍ସ ଗୋଟେ, ଗୋଟେ ମେଡିକାଲରେ ଷ୍ଟାଫ୍ ହିଁ ନାହାନ୍ତି। ଡକ୍ଟର କେତେଟା ରହିବା କଥା? ଡକ୍ଟର ରହିବା କଥା 5ଟା ଅଛନ୍ତି, 5ଟା ଡକ୍ଟର ଅଛନ୍ତି, 12ଟା ରହିବା କଥା, 5ଟା ଅଛନ୍ତି। ତ ଯେତେବେଳେ ଡକ୍ଟର ଦେବା କଥା ଆଉ ଏକ୍ସଟ୍ରା ଡକ୍ଟର ଦେବା ଆଭେଲେବୁଲ୍ ରହିବା କଥା, ଏଇ ଟାଇମ୍ରେ ବଦଳି କରି ନେଇଯାଉଛନ୍ତି। ତ ଆପଣମାନଙ୍କର ଯେଉଁ ପ୍ରତିବାଦ
गवर्नमेंट सुनबे ना जो सीडीएम सार अच्छा सुनबे ना तो आगामी दिन कौन करवा चाहते आगामी दिन में सब कम बंद कर डाबुगांरु तरंतन जेना रिपोर्ट विश्वविजय न्यूज ओडिशा।